ପ୍ରେଜ୍ ଦ ଲର୍ଡ। ଆଉ ଆଜିର ଏହି ଦିବସରେ ପ୍ରଭୁ ମୋତେ ଆଉ ଆପଣମାନଙ୍କୁ ସୁରକ୍ଷିତ ରଖିଅଛନ୍ତି। ତେଣୁକରି ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ବାକ୍ୟରୁ ମୁଁ କିଛି ଅଧ୍ୟୟନ କରିବା ପାଇଁ ଚାହେଁ। ତାହା ହେଉଛି ପ୍ରଥମ କରନ୍ତୀୟ ତାର 13 ଅଧ୍ୟାୟ 13 ପଦ। ଏଠାରେ ଏପରି ଲେଖାଯାଏ, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ଆଜିର ଏହି ଦିବସରେ ପ୍ରଭୁ ମୋତେ ସୁରକ୍ଷା ରଖିଥିବାରୁ ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାହିଁକିନା ସେଇ ଏକମାତ୍ର ପରମେଶ୍ୱର ଯିଏକି ଧନ୍ୟବାଦ ପାଇବାର ଯୋଗ୍ୟ। ତେଣୁ ମୁଁ ଗୋଟେ ଗୀତ ଗାନ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ବିଶ୍ୱାସ, ଭରସା, ପ୍ରେମ ଖ୍ରୀଷ୍ଟିଆନର ତିନି ଗୁଣ। ବିଶ୍ୱାସ, ଭରସା, ପ୍ରେମ ଖ୍ରୀଷ୍ଟିଆନର ତିନି ଗୁଣ। ପ୍ରେମ ବିନା ସବୁ ମୂଲ୍ୟହୀନ, ପ୍ରେମ ସର୍ବଶ୍ରେଷ୍ଠ ପୁଣ୍ୟ। ପ୍ରେମ ସର୍ବଶ୍ରେଷ୍ଠ ପୁଣ୍ୟ। ପ୍ରେମ ଅଟେ ସହିଷ୍ଣୁ, ପ୍ରେମ ଅଟେ କୃପାଳୁ, ପ୍ରେମ ଅଟେ ବିନମ୍ର, ପ୍ରେମ ଅଟେ ଭଦ୍ରାମୀ, ନିଃସ୍ୱାର୍ଥପର, ସମ୍ବେଦନଶୀଳ, ନିଃସ୍ୱାର୍ଥପର, ସମ୍ବେଦନଶୀଳ। ପ୍ରେମ ଅଟେ କ୍ଷମାଶୀଳ, ପ୍ରେମ ଅଟେ କ୍ଷମାଶୀଳ। ଥ୍ୟାଙ୍କ ୟୁ। ପ୍ରେଜ୍ ଦ ଲର୍ଡ।